କୁଆଡ଼େ ଯାଉଛ? ଏମାନଙ୍କର ବୁଟ ସିଝା ଖିଆ ଷ୍ଟାଇଲ ଦେଖ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଉ ଏବେ ସକାଳ ସକାଳ ଗୁଡ଼ୁ ଆଉ ଲିସା ବୁଟ ସିଝା ଖାଉଛନ୍ତି। ଆଉ ବୁଟ ସିଝା କ'ଣ, ଆମର ପିଲାଦିନେ ଯେତେବେଳେ ଗାଁ ବୁଲା ହୁଏ ସେଇ ସେତେବେଳେ ବୁଟ ସିଝା ମିଳେ, ଗୋଟେ ଅଗଷ୍ଟ 15ରେ ଆଉ ଗୋଟେ ଜାନୁଆରୀ 26ରେ। ଏବେ ଆଉ ସ୍କୁଲରେ ସେ ବୁଟ ସିଝା ନାହିଁ, ଅଛି ତାଙ୍କର ମିଡ୍ ଡେ ମିଲ୍ ଅଛି। ମାନେ ଆଜି ଶୀଘ୍ର ମାନେ ଭାତଟା ବସେଇ ଦେଇକି ମୁଁ ଦୋକାନ ଗଲି ଚାଲି, ସେମାନେ ଗଲେ ଚାଲି ଛତୁ କୁଡ଼େଇତେ, ସେମାନେ ବି ଗଲେ ଆଉ ମୋ ଶାଶୁ ମା ମାନେ ମଧ୍ୟ ଗଲେ। ପିଲାମାନେ ସ୍କୁଲ ଯିବେ ସେଇଥିପାଇଁ ଶୀଘ୍ର ଶୀଘ୍ର ଆମର ବୈତାଳୁ ଆଉ ପୁଇଖଡ଼ା ଆଉ ବୁଟ ଦେଇ ଘାଣ୍ଟ ତିଆରି କରିଦେଲି, ସେମାନେ ଖାଇଯିବେ ଶୀଘ୍ର। ଛତୁ ଆଣତେ ଆଣତେ ଲେଟ୍ ହେଇଯିବ, ଆଣିଲେ ବି ରୋଷେଇ କରି ହେବନି ଶୀଘ୍ର। ଆମର ଲିସାର ଏକଲା ସେତେବେଳେ 10ଟା ବେଳେ ସ୍କୁଲ ହେଉଥିଲା, ଏବେ ଗୁଡ଼ୁର ମଧ୍ୟ 10ଟା ବେଳେ ସ୍କୁଲ ହେଇଗଲା। ତାପରେ ତାଙ୍କ ପାଇଁ ଶୀଘ୍ର ରୋଷେଇ, ତାପରେ ଛତୁ ଆଣିଲେ 9ଟା ବେଳେ, 9ଟା ବେଳେ ଛତୁ ଆଣିଲେ ସେତେବେଳେ ଗୁଡ଼ୁକୁ ମୁଁ ଗାଧେଇ ଦେଉଥିଲି। ସେତେବେଳେ ସେତେ ଶୀଘ୍ର ରୋଷେଇ କରି ଆଉ ସେମାନଙ୍କୁ ଖୁଏଇକି ହେବନି, ସେଇଥିପାଇଁ ଶୀଘ୍ର ଶୀଘ୍ର ସେମାନଙ୍କୁ ସେଇ ବୈତାଳୁ ଘାଣ୍ଟ ସାଙ୍ଗରେ ସେମାନେ ଖାଇକି ଗଲେ ଚାଲି। ଆଉ ଏଇଲା ଫାଙ୍କା ହେଲା ଯେତେବେଳେ, ଏଇ ଏତକ ଆମର ପୁଟକା ଛତୁ କୁଡ଼େ ଆଣିଛନ୍ତି, ଏଗା ବାଲି ଛତୁକା, ଏଗା ଆମର ଗୁଡ଼ୁ ଘରେ କୁଡ଼େଇଛି କେବେ। ଆଉ ହେ ଅଳ୍ପ 2ଟା କାଟିନି ମୁଁ, ସେଇଠି ତଳେ ଛତୁ ସଫା କରୁଥିଲି, ତାପରେ ଉପରପଟେ ବୁରା ସଡ଼ ସଡ଼ ହେଲା, ମୁଁ କହୁଛି କ'ଣ ଛିଆ ଭିତରେ, ତାପରେ ଦେଖିଲା ବେଳକୁ ଅଛି ବାଦୁଡ଼ି ଛୁଆ, 3ଟା 3ଟା ବାଦୁଡ଼ି ଛୁଆ ଅଛି ତା ଭିତରେ। ଏଇ ଧଳାଗା ହେଲା ଆମର ଅଲଗା ଛତୁ, ଆଉ ଏଇ କଳାଗା ଅଲଗା, ଏ କଳାଗା ଟିକେ ଅଧିକ ଟେଷ୍ଟ ୟା ଅପେକ୍ଷା, ଆଉ ଧଳାଗାରେ ଅଧିକ ବାଲି ଅଂଶ ଧରିଥାଏ, ଏଗାରେ ଟିକେ ମାନେ ଧୋଇଦେଲେ ସଫା ହେଇଯାଏ ସାଇକି। ଛତୁ କାଟି ସାରି ମୁଁ ଧୋଇକି ନେଇ ଆସିଲି, ଏପଟେ କଢ଼ାରେ ତେଲ ଗରମ ହେବା ପାଇଁ ଦେଇଥିଲି, ସୋରିଷ ତେଲ ଦେଇଛି, ତାପରେ କିଛିଟା ମସଲା ପେଷ୍ଟ କରି ରଖିଥିଲି ତାକୁ ମଧ୍ୟ ଦେଇଦେଲି। ତାପରେ କିଛି ସମୟ ମସଲାଟା ଭାଜି ହେବା ପରେ କିଛିଟା ଲଙ୍କା ଗୁଣ୍ଡ ଆଉ କିଛିଟା ହଳଦୀ ଗୁଣ୍ଡ ଆଉ ମାନେ ଜିରା ଗୁଣ୍ଡ ଟିକେ ଆଉ ଗରମ ମସଲା ଟିକେ ଦେଇକି ଏବେ ଭଲ ଭାବରେ ମସଲାଟାକୁ ଟିକେ ମାନେ ତେଲରେ ଭାଜି ନେବି। ଏବେ ବଣ ପାଖରେ ଯାହାର ବି ଘର ହେଇଥିବ ସମସ୍ତଙ୍କ, ପ୍ରାୟତଃ ସମସ୍ତଙ୍କ ଘରେ ଏବେ ପୁଟକା ଛତୁ ମାନେ ତରକାରୀ ହେଉଥିବ। ଏବେ ମସଲାଟା ଆମର କଷା ହେଇଗଲା, ଜିରା ପ୍ୟାକେଟ୍ଟା ମାନେ ସରିଗଲା, ତାକୁ ଚୁଲି ପଟେ ଦେଇଦେଲି। ତାପରେ ଏବେ ଦେଖୁଛି ଗ୍ରାଇଣ୍ଡର ଟମାଟୋରେ ପ୍ରଚୁର ପରିମାଣର ମସଲା ଲାଗିଛି, ତାକୁ ଏବେ ମୁଁ ଅଳ୍ପ ଟିକେ ପାଣି ଦେଇକି ଆଉ ଧୋଇକି ଆଉ ମସଲା କଷି ହେବା ପାଇଁ ଅଳ୍ପ ଟିକେ ପାଣି ଦେଇଦେଲି। ନୂଆ ଆସିଥିଲେ ସବସ୍କ୍ରାଇବ୍ ଟିକେ ଦେବେ, ଓ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ ଦେଇଦେବେ, ଓ ସେୟାର କମେଣ୍ଟ କେତେ ଭୁଲିବେ ନାହିଁ। ଏବେ ମୁଁ ଛତୁ ଆଉ କୁନ୍ଦ୍ରିକୁ ମାନେ ଧୋଇକି ପାଣିରୁ କାଢି ନେଇଥିଲି ଆଉ ଏବେ ଦେଇଦେଲି। ତାପରେ ଏବେ ଟିକେ ଲୁଣ ଦେବାର ଅଛି, ଲୁଣ ଦେଲେ ମାନେ ଛତୁ ଆଉ କୁନ୍ଦ୍ରିର ପାଣି ଅଂଶଟା ବାହାରିଯିବ, ପାଣି ଅଂଶଟା ଛତୁର ପାଣି ଅଂଶଟା କମି ଆସିଲା, ପାଖାପାଖି ହେଇ ଆସିଲା, ଆଉ ଟିକେ ପୁରା ଶୁଖିଲା ମାନେ ଶୁଖିଲା ପାଣି ଅଂଶ ଯେମିତି ରୁହେନି, ଶୁଖିଲା ହେଇଗଲେ ଭଲ ଲାଗିବ ପଖାଳ ସାଙ୍ଗରେ ଖାଇତେ, ପ୍ରଚୁର ଗରମ ଲାଗୁଛି, ପଖାଳ କରାହେଇଛି। ତାପରେ ଏବେ ପାଖାପାଖି ଆମର ହେଇ ଆସିଲା ଛତୁ ଆଉ କୁନ୍ଦ୍ରି ତରକାରୀ, ପୁଟକା ଛତୁ ବହୁତ ଟେଷ୍ଟ। ଏବେ ହେଇ ଛତୁ ତରକାରୀ ସାଙ୍ଗରେ ପଖାଳ ଭାତ ଖାଇକି ଆସିଲି, ଏତେ ଗରମ ଲାଗୁଛି ଝାଳରେ ଯାହାକି ମୁଁ ଭିଜିଗଲି, ବହୁତେ ଟେଷ୍ଟି ଲାଗୁଛି ଆମର ପୁଟକା ଛତୁ। ନେକ୍ସଟ ବ୍ଲଗରେ ଦେଖା ହବ, ବାଏ।